ପଣ୍ଡିତ ରଘୁନାଥ ମୁର୍ମୁ ମୟୂରଭଞ୍ଜ ମାଟିର ଜନ୍ମିତ ସନ୍ତାନ। ତାଙ୍କରି ଦ୍ୱାରା ଅଲଚିକି ଲିପି ସୃଷ୍ଟି। ତାଙ୍କର ନିଜ ମାତୃଭୂମିରେ ଅଲଚିକି ଲିପିକୁ ଓଡ଼ିଶା ସରକାର ସ୍ୱୀକୃତି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ପରିତାପ। ନମସ୍କାର। ଅର୍ଜୁନ ମୁର୍ମୁ, ରାଜ୍ୟ ସଭାପତି, ମାରିସା। ମାରିସାର ସଂଗ୍ରାମର ଆଉ ଏକ ସଫଳତମ ଫର୍ଦ୍ଦ ଯୋଡ଼ି ହେଲା। ବାରମ୍ବାର ଦାବି ଆନ୍ଦୋଳନ ଫଳରେ ରାଜ୍ୟ ସରକାରଙ୍କ ପାଖରେ ମାରିସା ଦୃଷ୍ଟିଗୋଚର କରିବା ଦ୍ୱାରା ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ରଙ୍ଗାମଟିଆ ସ୍ଥିତ ନୂତନ ଶିକ୍ଷାଦାନ ହସ୍ପିଟାଲକୁ ସୁଗମ ସ୍ଥାନାନ୍ତର ଏବଂ ସେଠାରେ ପୂର୍ଣ୍ଣ କାର୍ଯ୍ୟକ୍ଷମ ବ୍ୟବସ୍ଥା ଆନୁଷାଙ୍ଗିକ ଭାବରେ ଲୋକାର୍ପଣ କରିଛନ୍ତି। ତେଣୁ ମାରିସାର ଦାବି ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାରିସା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ରଙ୍ଗାମଟିଆ ସ୍ଥିତ ମେଡିକାଲ କଲେଜକୁ ନାମକରଣ କରାଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ଅଲ୍ ଚିକି ଲିପି ସୃଷ୍ଟି। ଅଲ୍ ଚିକି ଲିପିକୁ ମେଡିକାଲ କଲେଜର ମୁଖ୍ୟ ଫାଟକର ନାମ ଫଳକରେ ସ୍ଥାନ ମିଳିନାହିଁ। ପଣ୍ଡିତ ରଘୁନାଥ ମୁର୍ମୁ ମୟୂରଭଞ୍ଜ ମାଟିର ଜନ୍ମିତ ସନ୍ତାନ। ତାଙ୍କରି ଦ୍ୱାରା ଅଲଚିକି ଲିପି ସୃଷ୍ଟି। ତାଙ୍କର ନିଜ ମାତୃଭୂମିରେ ଅଲଚିକି ଲିପିକୁ ଓଡ଼ିଶା ସରକାର ସ୍ୱୀକୃତି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ। ଅଲଚିକି ଲିପିର ସ୍ରଷ୍ଟା ଆଦିବାସୀ ମହାପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଏହା ସିଧାସଳଖ ଅସମ୍ମାନ କରାଯାଇଛି। ମେଡିକାଲ କଲେଜ ପରିସରରେ ସ୍ଥାପନ କରାଯାଇଥିବା ପ୍ରତିମୂର୍ତ୍ତିଟି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରକୃତ ପ୍ରତିମୂର୍ତ୍ତି ସଦୃଶ ହୋଇନାହିଁ। ସିଧାସଳଖ କହିବାକୁ ଗଲେ ଏହା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ନୁହେଁ। ଏହାକୁ ନେଇ ପୂର୍ବରୁ ମାରିସା ଏବଂ ମୁଖ୍ୟ ଭାବରେ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ ଟ୍ରଷ୍ଟ ପକ୍ଷରୁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହାକୁ ବଦଳା ଯାଇ ନାହିଁ। ତେଣୁ ଯଥାଶୀଘ୍ର ମେଡିକାଲ କଲେଜ ପରିସରରେ ପୂର୍ଣ୍ଣବୟାବ ପ୍ରତିମୂର୍ତ୍ତି ପ୍ରତିସ୍ଥାପନ କରାଯିବା ସହ ନାମ ଫଳକରେ ଓଡ଼ିଆ, ଇଂରାଜୀ ସମେତ ଅଲ୍ ଚିକିରେ ଲେଖାଯିବାକୁ ଆମେ ଦୃଢ଼ ଦାବି କରୁଛୁ।